ଓଡ଼ିଶା କହିଲେ ଦୁଇ ଜଣଙ୍କୁ ବୁଝାଏ। ଜଣେ ହେଉଛନ୍ତି ଜଗତରନାଥ ଜଗନ୍ନାଥ, ଅନ୍ୟ ଜଣେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁ। ଯେଉଁ ବିଜୁ ବାବୁଙ୍କ ନାଁରେ ଏ ଦଳ ଗଠିତ ହୋଇଥିଲା, ଆଜି ଆମେ 25 ବର୍ଷ ପୂରଣ କରିକି 26 ବର୍ଷରେ ଆମେ ପଦାର୍ପଣ କରୁଛେ। ଓଡ଼ିଶା କହିଲେ କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ବୁଝାଏ। ଏ କଥାଟା ପ୍ରାୟ 4.5 କୋଟି ଓଡ଼ିଆ ଜାଣିଛନ୍ତି ଏବଂ ଭାରତବାସୀ ମଧ୍ୟ ଜାଣିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ମହାପ୍ରଭୁଙ୍କ ସହିତ ଜଣେ ସାଧାରଣ ବ୍ୟକ୍ତିବିଶେଷର କଥାକୁ ନେଇକରି ଯଦି ଆମେ ଏକା ବୋଲି ତୁଳନା କରାଯାଏ, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ତାଙ୍କର କଥାକୁ ନିଶ୍ଚିତ ଭାବରେ ଭଗବାନ ମହାପ୍ରଭୁ ଜଗନ୍ନାଥ ହିଁ ବିଚାର କରିବେ। ଏଣୁ ଯେତେବେଳେ ସମୟ ସରିଆସେ, ଯେତେବେଳେ ବେଳ ସରିଆସେ, ସେତେବେଳେ ଏଭଳି ଅବାନ୍ତର କଥା, ଅବାନ୍ତର ଯୁକ୍ତି କଥା ଆସେ, ନିଶ୍ଚିତ ଭାବରେ ଭଗବାନ ତାହା ବିଚାର କରିବେ।